ବାରମ୍ବାର ଅଭିଯୋଗ କଲେ, ହେଲେ ଶୁଣିଲାନି ପ୍ରଶାସନ। ଦୀର୍ଘ ବର୍ଷ ପରେ ବି ହେଲାନି ରାସ୍ତା ମରାମତି। ଶେଷରେ ପାଦଚଳା ରାସ୍ତାରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ହରିପୁର ଗାଁରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ବିକାଶର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କ ବାସ୍ତବତା ବୟାନ କରୁଛି ଏହି ଦୃଶ୍ୟ। ପାଣି କାଦୁଅରେ ଭର୍ତ୍ତି ଏହି ରାସ୍ତାରେ ଗାଡ଼ି ମୋଟର ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ରାସ୍ତାରେ ଜମି ରହିଛି ପାଣି, ପାଦ ଚିପି ଚିପି ନ କଲେ କେତେବେଳେ ଯେ ଗୋଡ଼ ଖସିଯାଇ ଦୁର୍ଘଟଣା ଘଟିବ କହିବନି। ଏପରିକି ଏହି ରାସ୍ତାରେ ଯାଇ ବିଭିନ୍ନ ଚର୍ମ ରୋଗ ହେଉଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଦିନେ କି ଦୁଇ ଦିନ ନୁହେଁ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକେ, ହେଲେ କେହି ଶୁଣୁ ନଥିବାରୁ ଶେଷରେ କାଦୁଅରେ ବସି ଧାନ ଗଛ ଲଗାଇଲେ ଗ୍ରାମବାସୀ। ଆମର ରାସ୍ତା କାଦୁଅ, ଚାଲିପାରୁନେ, ଛୁଆମାନେ ଯାଇପାରୁନାହାନ୍ତି, ଗୋଡ଼ ଘା ହେଇଯାଉଛି, ବର୍ଷା ହେଲା ଘରେ ପାଣି ପଶୁଛି। ଏଥିପାଇଁ ଆମେ ସରପଞ୍ଚ ଏରକମ କିଛି କରୁନେ, ନାମିତ ହେଇଛି ଯେ ସେମାନେ ସରପଞ୍ଚ ଦେଖୁନାହାନ୍ତି ଆମମାନଙ୍କୁ, ରାସ୍ତାଘାଟ ଚାଲି ହେଉନାହିଁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆବାହନରେ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆସିକି ଏଠି ମିଳେ ଗାଁକୁ 40 ଲକ୍ଷ ଟଙ୍କା ଅନୁଦାନ ବି ଦେଇଥିଲେ, କେବଳ ହରିପୁରରେ କାମ ହେବ। ଏଇ କାମ ହେଇଛି ହରିପୁରରେ, ଧାନ ଗଛ ରାସ୍ତାରେ ରୁଆ ହେଉଛି। ଆମ ଗାଁର ତିନିଟା ସରପଞ୍ଚ 15 ବର୍ଷ ହେଲା, କିନ୍ତୁ ଏଇ ରାସ୍ତା ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛି, କୌଣସି କେହି ବୁଝୁନେ, ପ୍ରଶାସନ କିଛି ବୁଝୁନାହାନ୍ତି। ସେପଟେ ଗାଁର ଉନ୍ନତିକରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 40 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ହେଲେ ସେହି ଟଙ୍କା ଆଜି ପର୍ଯ୍ୟନ୍ତ ଗାଁର ଉନ୍ନତି ପାଇଁ ଖର୍ଚ୍ଚ ହେଲାନି, ଯାହାକି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବଡ଼ସାହି ବ୍ଲକ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ଗାଁର ଅନୁଧ୍ୟାନ କରି 10ରୁ 15 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ହେବ ବୋଲି ପ୍ରତାପପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ନାୟକ କହିଛନ୍ତି। ମୁଁ ରାସ୍ତା ପାଇଁ ବି ମାନେ ପ୍ରପୋଜାଲ ପକାଇ ଦେଇଛି, ରାସ୍ତା 40 ଲକ୍ଷ ପାଇଁ ଆସିଛି ରାସ୍ତା ଡ୍ରେନ୍, ଆଉ କିନ୍ତୁ ଉପର ସାହି ଲୋକ ପାଣି ଟାଙ୍କି ପାଇଁ ପକାଇଛନ୍ତି କମ୍ପ୍ଲେନ୍, ସେଥିପାଇଁ କାମଟା ବନ୍ଦ ହେଇ ରହିଛି। କିନ୍ତୁ ଗୁରୁବାର ଦିନ ଇଞ୍ଜିନିୟର ଜେଇ ଆସିକି ଦେଖିଯାଇଛନ୍ତି ରାସ୍ତା ହେବା ପାଇଁ, ମାସେ 15 ଦିନ ଭିତରେ ଷ୍ଟାର୍ଟ ହେଇଯିବ ବୋଲି ଜେଇ ମୋତେ କହିଛନ୍ତି। ହରିପୁର ହେଲା ଆମର ମୟୂରଭଞ୍ଜ ଜିଲ୍ଲାର ଆଦର୍ଶ ଗାଁ, ଆଦର୍ଶ ଗାଁରେ ଏତେ ଆଦର୍ଶ ରାସ୍ତା ହେଇଛି, ଆମେ ଚାଲିବା ପାଇଁ ଅସୁବିଧା ହେଉଛି, ସାଇକେଲ ଆସିଲେ ପଡ଼ିଯାଉଛି, ଗାଡ଼ି ଘୋଡ଼ା ସବୁ ଲୋକ ହଇରାଣ ହେଉଛନ୍ତି, ଚାଲିପାରୁନାହାନ୍ତି, ଆଣ୍ଠୁଏ ପାଣି, ଆଣ୍ଠୁଏ କାଦ। ସରପଞ୍ଚ କହିଲେ ବି ସରପଞ୍ଚ ଶୁଣୁନାହାନ୍ତି, କି ଯାହାକୁ ଯିଏ ଆସୁଛନ୍ତି ରାସ୍ତା କର କହିଲେ ରାସ୍ତା ବି କରୁନାହାନ୍ତି। ବିକାଶ ନାଁରେ ମାଳମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ସେହି ଯୋଜନାର ବାସ୍ତବ ରୂପାୟନ ଏହି ଦୃଶ୍ୟ ହିଁ ବୟାନ କରୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଦାନ ଦେଇଥିବା ଟଙ୍କା ଯଦି ଉନ୍ନତିକରଣରେ ଖର୍ଚ୍ଚ ହୋଇନି ତାହେଲେ କଲା କୁଆଡ଼େ, ତାହା ଏବେ ପ୍ରଶ୍ନବାଚୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।